आपण मानक मो चैनल को स्वागत करुच्ची। आपण तो जानते मु आम घर को आसी मु आज केन्द्रापड़ा गजलक्ष्मी मेढ़ देखा जाऊँगी। आसतु मुझे जुआड़े जुआड़े भी जीवी मेढ़ देखा आपन को से वीडियो शेयर करी। आसते बुलवाक जा आम चलू।
ମୁଁ ଏବେ ମେଢ଼ ଦେଖିକି ଜଷ୍ଟ ଆସିକି ଘରେ ପହଞ୍ଚିଲି। ବହୁତ ଜାଗାରେ ମାଆଙ୍କ ମେଢ଼ ହେଇଥିଲା, ବଟ୍ ଗହଳି ସକାଶେ ମୁଁ ଯାଇପାରିଲିନି। ଏତେ ଗହଳିରେ ବି ମୁଁ ଟ୍ରାଏ କରିଛି ମାଆଙ୍କ ମେଢ଼ ଆପଣଙ୍କୁ ଦେଖେଇବାକୁ। ଆଉ ଆପଣ ମୋ ଭିଡ଼ିଓ ଦେଖିବେ। ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଥ୍ୟାଙ୍କ ୟୁ।